ଆସନ୍ତା 26 ତାରିଖ ଦିନ ଗୋଟେ ଦିନିଆ ଗସ୍ତରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା। ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତକୁ ଆଖି ଆଗରେ ରଖି ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ମ୍ୟାଡ଼ାମ ପ୍ରେସିଡେଣ୍ଟ ଭିଜିଟ୍ରେ ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ, ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏନ୍ ରୁଟ୍ ଯେଉଁ ରୁଟ୍ ଦେଇକି ଯିବେ, ମୋଷ୍ଟଲି କଟକ ସହର ଯାକ ମ୍ୟାଡ଼ାମଙ୍କର ରୁଟ୍ ଯିବ ବହୁତ ଡିଷ୍ଟାନ୍ସରେ, ତ ତାକୁ ବି ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ଏବଂ ରୁଟ୍ରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା କହନ୍ତି ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଗ୍ରହଣ କରିଛୁ। ଗୋଟେ ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହୋଇଛି, କାରଣ ଆରାଉଣ୍ଡ 5-6ଟି ଲୋକେସନରେ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି, ସେଥିପାଇଁ ଆମର ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହୋଇଛି। ସାର୍ ଅନେକ ଲୋକ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ମଧ୍ୟ ଭିଡ଼ ଜମେଇବେ, ସାଧାରଣ ଦେଖିବା ପାଇଁ ସେଇ କ୍ଷେତ୍ରରେ ସାର୍ କେମିତି ସାର୍ ଲୋକ ଅପିଲ୍ କ'ଣ କରିବେ? ଦେଖନ୍ତୁ, ଆମର କାର୍କେଡ୍ ଇମ୍ପୋର୍ଟାଣ୍ଟ ଜଙ୍କସନ୍ରେ ବ୍ୟାରିକେଡ଼ିଂ, ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଇତ୍ୟାଦି ହୋଇଛି, କିନ୍ତୁ ଯେହେତୁ ମହାମହିମ ରାଷ୍ଟ୍ରପତି ମହୋଦୟ ପ୍ରଥମ ଥର କଟକ ସହରକୁ ଆସୁଛନ୍ତି, ଲୋକଙ୍କ ମନରେ ଉତ୍ସୁକତା ରହିବାଟା କ୍ୱାଇଟ୍ ନ୍ୟାଚୁରାଲ। ସେ ଲୋକ ଆସିକରି ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମେ ଆପିଲ୍ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଏବଂ ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ଭିଜିଟ୍ ଆରେଞ୍ଜମେଣ୍ଟ ଅଛି ସେ ଆରେଞ୍ଜମେଣ୍ଟରେ ଯେମିତି କିଛି ବାଧା ନ ହେଉ ତାହା ପ୍ରତି ଧ୍ୟାନ ଦେବେ। ଆଜି ଆମର ପ୍ରଥମ କାର୍କେଟ୍ ରିହର୍ସଲ୍ ହେବ, ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଭିଜିଟ୍ ବାଇ ରୋଡ୍ ଅଛି ଭୁବନେଶ୍ୱର ଟୁ କଟକ। ଭୁବନେଶ୍ୱରରୁ ଏବେ କାର୍କେଟ୍ ଆସୁଛି, ଯେଉଁ ଜାଗାକୁ ଅନରେବୁଲ୍ ପ୍ରେସିଡେଣ୍ଟ ଯିବେ ଏବଂ ଉଦ୍ବୋଧନ ଦେବେ ବା ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେହି ସବୁ ଜାଗାମାନଙ୍କରେ ଆଜି କାର୍କେଡ୍ ରିହର୍ସଲ୍ ହେବ ଏବଂ ଅନ୍ ଦି ସ୍ପଟ୍ ରିହର୍ସଲ୍ ବି ହେବ।